ମାତ୍ର ଅନ୍ତ ଘଟିଲା। ପୁଣି ଜାଡେଜା ଆଉ ଧୋନିଙ୍କ ମଧ୍ୟରେ ଥିବା ଭଲ ପାଇବା ପଡ଼ିଆରେ ଦେଖିବାକୁ ମିଳିଥିଲା। ଗତକାଲି ଆଇପିଏଲ୍ ଫାଇନାଲର ଶେଷ ମ୍ୟାଚ୍ ଥିଲା ଆଉ ଜାଡେଜାଙ୍କ ୱିନିଂ ସଟ୍ ଧୋନିଙ୍କୁ ଇମୋସନ୍ କରିଦେଇଥିଲା। ସେ କାନ୍ଦି ପକାଇଥିଲେ ଆଉ ଜାଡେଜାଙ୍କୁ ଟେକିକି କୁଣ୍ଢାଇ ପକାଇଥିଲେ। ଜାଡେଜା ମଧ୍ୟ ଧୋନିଙ୍କୁ ଆମେ ଜିତିଗଲେ ବୋଲି କହିଥିଲେ। ଏହାପରେ ଜାଡେଜାଙ୍କ ସ୍ତ୍ରୀ ରିଭାବା ଜାଡେଜା ମଧ୍ୟ ଇମୋସନାଲ୍ ହୋଇପଡ଼ିଥିଲେ। ପଡ଼ିଆକୁ ଆସି ଜାଡେଜାଙ୍କୁ ହକ୍ କରିଥିଲେ। ମ୍ୟାଚ୍ ସରିବା ପରେ ୱିନିଂ ସଟ୍ ମାରିଥିବା ରବୀନ୍ଦ୍ର ଜାଡେଜା ନିଜ ସ୍ତ୍ରୀ ରିଭାବା ଏବଂ ଧୋନିଙ୍କ ସହ ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋ ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିରେ ସେ ଲେଖିଛନ୍ତି, ଏହି ବିଜୟ କେବଳ ଧୋନି ଭାଇଙ୍କର, ମାହି ଭାଇଙ୍କ ପାଇଁ କିଛି ବି, ମୁଁ ତାଙ୍କ ପାଇଁ କିଛି ବି କରିପାରେ। ମ୍ୟାଚ୍ରେ ବିଜୟ ମୁକୁଟ ପିନ୍ଧିଛି ଚେନ୍ନାଇ ସୁପର କିଙ୍ଗ। ପଞ୍ଚମ ଥର ଟାଇଟଲ ଜିତିଲା ସିଏସ୍କେ। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ହରାଇ ପଞ୍ଚମ ଥର ପାଇଁ ବିଜୟ ହାସଲ କଲା। ସୋମବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ଫାଇନାଲ ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଟିମ୍ 5 ୱିକେଟରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ତେବେ କାଲିର ମ୍ୟାଚ୍ ସମ୍ପୂର୍ଣ୍ଣ ରୋମାଞ୍ଚକର ଥିଲା। ଜିଟିର ବୋଲର ମୋହିତ ଶର୍ମାଙ୍କ ଶେଷ ଓଭରରେ ୟୋକର ବଲ୍ରେ 2 ଜଣ ଆଉଟ୍ ହେବା ପରେ ଶିବମ ଦୁବେ ରନ୍ କରିପାରୁନଥିଲେ, କିନ୍ତୁ ଶେଷ 2 ବଲ୍ରେ ଜାଡେଜା ଗୋଟିଏ ଛକା ଏବଂ ଗୋଟିଏ ଚୌକା ମାରି ସିଏସ୍କେକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଜାଡେଜା ନଟ୍ ଆଉଟ୍ ରହିଛନ୍ତି। ଜାଡେଜା 6 ବଲ୍ରେ 15 ରନ୍ର ପାରି ଖେଳିଥିଲେ। ଶେଷରେ 2ଟି ବଲ୍ରେ 10 ରନ୍ ଆବଶ୍ୟକ ଥିବାବେଳେ ଜାଡେଜା ଛକା ଏବଂ ଚୌକା ମାରି ମ୍ୟାଚ୍ ଜିତାଇଥିଲେ। ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା, କିନ୍ତୁ ପରେ ବର୍ଷା ଲାଗି ଚେନ୍ନାଇକୁ 15 ଓଭରରେ 171 ରନ୍ ଟାର୍ଗେଟ୍ ଦିଆଯାଇଥିଲା। ଶେଷ ଓଭରରେ 13 ରନ୍ର ଆବଶ୍ୟକ ଥିଲା। ତେବେ 2022 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା ହୋଇଥିଲେ। ତେବେ 2022 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ର କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା ହୋଇଥିଲେ, କିନ୍ତୁ ଟିମ୍ ଲଗାତାର ଭାବେ ପରାସ୍ତ ହେବା ଯୋଗୁଁ ଜାଡେଜା ଅଧା ଟୁର୍ଣ୍ଣାମେଣ୍ଟରୁ କ୍ୟାପ୍ଟେନ୍ ପଦ ଛାଡ଼ି ଦେଇଥିଲେ। ଏହାପରେ ତୁରନ୍ତ ଧୋନିଙ୍କୁ କ୍ୟାପ୍ଟେନ୍ ପଦ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରେ ସିଏସ୍କେ ଫ୍ରାଞ୍ଚାଇଜ୍ ଏବଂ ଜାଡେଜାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଏପରିକି ଜାଡେଜା ଚେନ୍ନାଇ ଫ୍ରାଞ୍ଚାଇଜ୍ ଛାଡ଼ିବାକୁ ବି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଧୋନିଙ୍କ ବୁଝାସୁଝା ପରେ ଜାଡେଜା ଶାନ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।